ମୋ ସ୍ୱାମୀ ବିଜେଡ଼ି ସଭାକୁ ଯାଉନଥିଲେ, ସେଥିପାଇଁ ତାଙ୍କୁ ଜୋର ଜବରଦସ୍ତି ଡାକି ନେଇ ବିଜେଡ଼ି କର୍ମୀ ମାରିଦେଇଛନ୍ତି। ଏବେ ମୋ ଛୁଆ ଅନାଥ ହୋଇଗଲେ, ଆଉ ଗୋଟେ ଛୁଆ ପେଟରେ। ମୋ ଭବିଷ୍ୟତ ଅନ୍ଧାର ହୋଇଗଲା, ମୋ ସୁନାର ସଂସାର ଭାଙ୍ଗିଗଲା। ଏମିତି କହି ସ୍ୱାମୀଙ୍କୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ମୃତ ଯଦୁମଣି ଗୁରୁଙ୍କ ପତ୍ନୀ। ପଦମପୁର ବ୍ଲକ ଦହିଙ୍ଗା ପଞ୍ଚାୟତ ବ୍ରାହ୍ମଣଟି ଗାଁରେ ବିଜେଡ଼ି କାର୍ଯ୍ୟକ୍ରମକୁ ଆସିଥିବା ଏକ ଟ୍ରାକ୍ଟର ଧକ୍କାରେ ଗାଁର ଯଦୁମଣି ଗୁରୁଙ୍କ ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ଗାଁ ଲୋକେ ରାସ୍ତା ଉପରେ ମୃତଦେହ ରଖି ପ୍ରତିବାଦ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଘଟଣାକୁ ରଫାଦଫା କରିବାକୁ ବାଙ୍କୀ ବିଜେଡ଼ି ବିଧାୟକ ଓ ନେତା ଘଟଣାସ୍ଥଳରେ ପହଞ୍ଚି 30,000 ଟଙ୍କା ଯାଚିଥିଲେ। ମାତ୍ର ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ନେତା ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ଥିବାବେଳେ ଗଣମାଧ୍ୟମ ଆସିବା ଜାଣି 6 ଘଣ୍ଟା ପ୍ରତିବାଦ ପରେ ଘଟଣାସ୍ଥଳରେ ସରପଞ୍ଚଙ୍କ ସ୍ୱାମୀ ତଥା ସ୍ଥାନୀୟ ପହଞ୍ଚି ତରବରିଆ ଭାବରେ ଗ୍ରାମବାସୀଙ୍କୁ ଲଗାଇ ଶବ ଉଠାଇଥିଲେ। ସେପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ବିଜେଡ଼ି ପକ୍ଷରୁ ଏହି ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗ୍ରାମର ଅନେକ ଲୋକ ଯୋଗଦାନ କରିଥିଲେ। ସଭା ସରିବା ପରେ ସେହି ସ୍ଥାନରେ ମଦ ମାଂସର ଆସର ଜମିଥିଲା, ଯାହାଫଳରେ ଏତେ ବଡ଼ ଘଟଣା ଘଟି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00।